ଆଜି ଆମର କୋର୍ଟରେ ଶୁଣାଣି ଥିଲା, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମର କେସ୍ ପେଟେଣ୍ଟଟା ଥିଲା, ଆଉ ଏଯାଏଁ ତ ଆମ ଆମ ପାଖରେ ଆହୁରି ଆସିନି, ଜଜମେଣ୍ଟଟା ହସ୍ତଗତ ହେଇନାହିଁ। ତୋ ଯାହା ଆମର ଆମେ ଇନଫର୍ମେସନ୍ ପାଇଛୁ କି ମାନ୍ୟବର ହାଇକୋର୍ଟ କହିଛନ୍ତି ରିଗାର୍ଡିଂ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅଫ୍ କ୍ୟାଣ୍ଡିଡେଟ୍ସ, ତାକୁ ନେଇକି ସେ ତାଙ୍କର ମନ୍ତବ୍ୟ ଏବଂ ଜଜମେଣ୍ଟ ଦେଇଛନ୍ତି। ଆଜ୍ ଫାର୍ ଏଜ୍ ପ୍ରୋସେସ୍ ଅଫ୍ ଏକ୍ଜାମିନେସନ୍ ଇଜ୍ କନ୍ସର୍ନ, ପ୍ରକ୍ରିୟା ଉପରେ ସେମିତି କିଛି କହିନାହାନ୍ତି। ତ ଏବେ ଜଜମେଣ୍ଟ ଆସିଲା ପରେ ଆମେ ତାକୁ ଦେଖିବୁ ଏବଂ ଲିଗାଲ ଓପିନିୟନ୍ ନେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ପ୍ରକ୍ରିୟା ଡେଫିନେଟଲି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ଟା ଉଠିଛି, ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ ତା ଉପରେ ଯେଉଁ ମାନ୍ୟବର ହାଇକୋର୍ଟ ତାଙ୍କର ଜଜମେଣ୍ଟ ଦେଇଛନ୍ତି, ସେଟା ଆସିଲା ପରେ ଦେଖିକି ହ୍ୱାଟ ଏଭର ଷ୍ଟେପ୍ସ ୱିଲ୍ ଟେକ୍। ଜଜମେଣ୍ଟଟା ଆସିଲା ପରେ ବି ୱିଲ୍ ସି ଦେଟ୍ ଆମେ ଆମର ଲିଗାଲ ଓପିନିୟନ୍ ନେବୁ ଏବଂ ଆମର ପଦକ୍ଷେପ ନେବୁ। ସାର୍ ଜଜମେଣ୍ଟ ଡିଟେଲ୍ ଦେଖିଲା ପରେ ତ ନିଷ୍ପତ୍ତି ନେବେ, କଥା ହେଉଛି ଯେ ଚ୍ୟାଲେଞ୍ଜ ଯେଉଁଥିପାଇଁ କରାଯାଇଥିଲା, ଆପଣଙ୍କୁ ଗୋଟେ ବଡ ଧକ୍କା ନୁହେଁ କି ଯେ ବର୍ତ୍ତମାନ ଯାହା ଯେଉଁଥିପାଇଁ ଚ୍ୟାଲେଞ୍ଜ କରାଯାଇଥିଲା ହାଇକୋର୍ଟ ଆପଣଙ୍କ ଲିଷ୍ଟକୁ ଖାରଜ କରୁଛନ୍ତି? ହଁ ଦେଖନ୍ତୁ, ଆମର ଯେତେବେଳେ ରିଜଲ୍ଟ ବାହାରିଥିଲା ଆପଣଙ୍କର ମନେଥିବ, ପିଲାମାନେ ସବୁ ଚ୍ୟାଲେଞ୍ଜ କରିଥିଲେ କି ପ୍ରକ୍ରିୟା ଭୁଲ ଥିଲା, ମାହାଲ ମାଣ୍ଡା ଏସବୁ ନାଁ ଗୁଡ଼ା ପଳେଇ ଆସିଥିଲା, ପ୍ରକ୍ରିୟାରେ ମିଷ୍ଟେକ୍ ଥିଲା ବୋଲି କମ୍ପ୍ଲେନ୍ ଆସିଥିଲା। ବଟ୍ ପ୍ରକ୍ରିୟା ଉପରେ ସେମିତି କିଛି ମାନ୍ୟବର ହାଇକୋର୍ଟ କିଛି କହିନାହାନ୍ତି, କିଛି କମେଣ୍ଟ କରିନାହାନ୍ତି। କେବଳ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁଟା ପିଲାମାନେ ତାଙ୍କର ଏକ୍ସରସାଇଜ୍ କରିଥିଲେ ତାରି ଉପରେ ଆସିଛି ଜଜମେଣ୍ଟ ଆସିଛି। ତ ଆମେ ଫାଇନାଲି ଦେଖିଲା ପରେ ୱି ୱିଲ୍ ଟେକ୍ ଏ କଲ୍ ଅନ୍ ଦାଟ୍। ମୁଁ ଯେମିତି କହିଲି ଜଜମେଣ୍ଟଟା ତ ଆହୁରି ହସ୍ତଗତ ହେଇନାହିଁ, ଆସିଲା ପରେ ଆମେ ଦେଖିକି ଲିଗାଲ ଓପିନିୟନ ନେଇକି ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରେ ୱି ୱିଲ୍ ଟେକ୍ ଆକର୍ଡିଂଲି ଷ୍ଟେପ୍ସ। ଫାଇନାଲି ଯଦି ଦେଖିବା ଯେ ଇଏ ତ ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବାକୁ କେତେ ଦିନ ବାକି ଅଛି, ତାହେଲେ ୟା ଭିତରେ ଯେଉଁମାନେ ଆଶା କରିଥିଲେ ଯେ ନିଯୁକ୍ତି ପାଇଯିବେ ସେଥିରେ ସେମାନେ ନିରୁତ୍ସାହିତ ହେବେ? ହଁ ଦେଖନ୍ତୁ, ଯେହେତୁ କଥାଟା ମାନ୍ୟବର ଅଦାଲତଙ୍କ ପାଖରେ ଥିଲା, ଆଜି ଜଜମେଣ୍ଟ ଆସିଛି, ଆଉ ଜଜମେଣ୍ଟ ଆମେ ଇଣ୍ଟରପ୍ରିଟ୍ କଲା ପରେ ଯାହା ବି ଅଛି ଡାଇରେକ୍ସନ୍ ଅଛି ସେଟା ଆମେ ଦେଖିଲା ପରେ ଗଭର୍ଣ୍ଣମେଣ୍ଟ ଯେମିତି ଡିସିଜନ୍ ନେବ ସେହି ହିସାବରେ ଆମେ ଷ୍ଟେପ୍ସ ନେବୁ। ତ ପିଲାମାନଙ୍କର ଯେଉଁମାନେ ଅଛନ୍ତି ଯାହାର ଲେଟ୍ ହେଇଯାଇଛି ସେଟା ତ ଡେଫିନେଟ୍ଲି ଯେହେତୁ କୋର୍ଟରେ ରହିଗଲା କଥା, ସେଥିପାଇଁ ଲେଟ୍ ହେଇଗଲା ଟିକେ। ପରୀକ୍ଷା ଫଳ ପ୍ରକାଶକୁ ନେଇକି ପିଲାମାନେ ଅଭିଯୋଗ କରିଥିଲେ ଯେ କେତେ କଟ୍ ଅଫ୍ ଆସିଲା, କ'ଣ ଆସିଲା, ସେ ବାବଦରେ କିଛି ଓସିଓ ପକ୍ଷରୁ ଆସିନଥିଲା, ଡିରେକ୍ଟ ମେରିଟ୍ ଲିଷ୍ଟ ଆସିଥିଲା, ତାକୁ ନେଇ କିଛି କ୍ଲାରିଫିକେସନ? ହଁ, ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି କି ଆମର ଯେଉଁ ମାର୍କସ୍ ପିଲାମାନେ ସିକ୍ୟୋର କରିଛନ୍ତି ସେଇଟା ନର୍ମାଲାଇଜ୍ ହେଇଥିଲା ଏବଂ କ୍ୟାଟେଗୋରି ୱାଇଜ୍ କଟ୍ ଅଫ୍ ମଧ୍ୟ ଆମ ପାଖରେ ଅଛି, କିନ୍ତୁ ଯେହେତୁ କଥାଟା ସବ୍ଜୁଡ଼ିସ ହେଇଗଲା, ମାନ୍ୟବର ହାଇକୋର୍ଟଙ୍କ ପାଖରେ ରହିଗଲା, ଆମେ ତା ଦିଗରେ କିଛି ପଦକ୍ଷେପ ନେଲୁନି, କଥାଟା ସେମିତି ରହିଗଲା। ଏବେ ଯେହେତୁ ଜଜମେଣ୍ଟ ଆସିଛି, ତ ଜଜମେଣ୍ଟ ଆସିଲା ପରେ ଦେଖିଲା ପରେ ହ୍ୱାଟ ଏଭର ୱି ୱିଲ୍ ଡୁ। ସାର୍ ଏବେ ଯେଉଁ କଥାକୁ ନେଇକି ଧର ବିବାଦ ଉଠିଲା, ଏବେ କଟ୍ ଅଫ୍ ଲିଷ୍ଟ ପ୍ରକାଶନ ହେବ? ତ ମୁଁ ଯେମିତି କହିଲି ଡାଇରେକ୍ସନ୍ କ'ଣ ଅଛି ମାନ୍ୟବର ଅଦାଲତଙ୍କର ସେଇଟା ଦେଖିଲା ପରେ ୱି ୱିଲ୍ ଟେକ୍ ଫର୍ଦର ଷ୍ଟେପ୍ସ।